ତ ଆମେ ରିସେଣ୍ଟଲି ଏବେ ଜାଣିବାକୁ ପାଇଲୁ ଆପଣଙ୍କର ଗୋଟେ ବେବି ହେଇଛି। ଆଜ୍ଞା। ତ ଆପଣ କଣ ଚାହୁଁଥିଲେ, ପୁଅ କି ଝିଅ, ନା ଭାଉଜ ବି କଣ ଚାହୁଁଥିଲେ, ପୁଅ କି ଝିଅ? ମୋର କିଛି ଭୁଲ ଥିବ, ତ ସେଥିପାଇଁ ସେମାନେ ମତେ ନେଗେଟିଭ କମେଣ୍ଟ ଗୋଟେ ଦେଲେ। ତ ମୋର ପ୍ରଥମ ମାନେ ପଇସା ପାଇଥିଲି ମୁଁ 30 ଟଙ୍କା ହେଲା। 30 ଟଙ୍କାରେ ହିଁ ମୁଁ ମୋର ମାନେ ମତେ ସେତେବେଳକୁ 30,000 ଭଳିଆ ଲାଗୁଥିଲା ହେଲା। ଏ ଫର ଆସ୍କା ଫଟି, ବି ଫର ବଡ ଭାଇଜର ମ୍ୟାଗ୍ନମ, ସି ଫର ଛୋଟ କ୍ୟାଟ ମଦ, ଡି ଡକ୍ଟର ଚଏସ୍। ତ ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଆମ ମୟୂରଭଞ୍ଜ ମାଟିର ଏକ ସୁନାମଧନ୍ୟ କଳାକାରଙ୍କ ପାଖରେ, ଯାହାକୁ ଆପଣ ୟୁଟ୍ୟୁବରେ ହଉ କିମ୍ବା ଇନଷ୍ଟାଗ୍ରାମରେ ସେ ସବୁଥିରେ ତାଙ୍କ ଦର୍ଶକମାନଙ୍କୁ ମନୋରଞ୍ଜନ କରି ଆସିଛନ୍ତି। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ଆପଣମାନଙ୍କର ପ୍ରିୟ ଏବଂ ଆମର ପ୍ରିୟ, ଆମର ଜୁନିୟର ଲିପୁନ ଭାଇ। ତ ଚାଲନ୍ତୁ, ସିଧାସଳଖ ତାଙ୍କ ସାଙ୍ଗରେ କଥା ହବା। ନମସ୍କାର। ସର୍ବପ୍ରଥମେ ୱାନ୍ ମିଡିଆ ଓଡ଼ିଆକୁ ମୋର ନମସ୍କାର ଆଉ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ। ତ ଲିପୁନ ଭାଇ, ସମସ୍ତେ ତ ଆପଣଙ୍କୁ ପୁରା ଜୁନିୟର ଲିପୁନ ଭାବରେ ଜାଣିଛନ୍ତି। ଆଜ୍ଞା। ତ ଆପଣଙ୍କ ରିଏଲ ନାମଟି କଣ? ମୋ ରିଏଲ ନାମ ହଉଛି ଜଗଦୀଶ ଦାସ। ଜଗଦୀଶ ଦାସ, ଆଚ୍ଛା, ଠିକ ଅଛି। ତ ଆପଣ ଯେତେବେଳେ ୟୁଟ୍ୟୁବ ଷ୍ଟାର୍ଟ କଲେ, ତ ଆପଣ କାହାକୁ ଇନ୍ସପାୟାର ହେଇକି ଷ୍ଟାର୍ଟ କରିଥିଲେ, ନା ଆପଣଙ୍କ ମନକୁ ଆସିଥିଲା ଯେ ହଁ, ମୁଁ ୟୁଟ୍ୟୁବ ଟେ ଖୋଲିବି, ଯେ ୟୁଟ୍ୟୁବ ଷ୍ଟାର୍ଟିଂ କରିବି? କେମିତି କଣ ଆସିଥିଲା ଆପଣଙ୍କ ମନକୁ? ଆକ୍ଚୁଆଲିରେ ଦେଖନ୍ତୁ, ମୁଁ ହଉଛି ଗାଁର ମଲ୍ଲି। ଗାଁରେ ଯୋଉ ମଲ୍ଲିଟା ଫୁଟିକି ମଉଳି ଯାଉଥିଲି, ତ ଏମିତି ହଉଥିଲା, ଠିକ ଠାକ ଚାଲିଥିଲା। ତ ମାନେ ଏଇ ଷ୍ଟେଜ ପ୍ରୋଗ୍ରାମ କରୁଥିଲି, ଏଇ ସବୁ ଆମର ଗାଁ ଗହଳି ପ୍ରୋଗ୍ରାମ କରୁଥିଲି, ତାପରେ ଏଇ ଯୋଉ ଗାଁ ସଚେତନତା ବିଷୟରେ ଏଇ ସବୁ ପ୍ରୋଗ୍ରାମ କରୁଥିଲି, ଷ୍ଟ୍ରିଟ୍ ପ୍ଲେ କରୁଥିଲି, ବହୁତ ସାରା ପ୍ରୋଗ୍ରାମ ଏମିତି କରୁଥିଲି ହେଲା। ମୋର ଡ୍ୟାନ୍ସ ଗ୍ରୁପରେ ବି ମୁଁ ସାମିଲ ଥିଲି। ତ ଏମିତି ମୋର ମାନେ ଛୋଟ ବେଳରୁ ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଟିଭିରେ ମାନେ ବାହାରିବି। ଯୋଉ ଲୋକମାନେ ଟିଭିରେ ବାହାରୁଛନ୍ତି, ଏଇଟା କଣ, ମାନେ ଟିଭିରେ ପଶିକି ଅଛନ୍ତି ନା କଣ କେମିତି? ମୋର ଗୋଟେ ପ୍ରତିଭା ଥିଲା ଆଗରୁ, ମୁଁ ଯେ ମାନେ ସ୍ୱପ୍ନ ଦେଖିଥିଲି ଟିଭିରେ, ଟିଭିକୁ ଯିବି ବୋଲି। ତ ଯାହା ବି ହଉ, ଏମିତି ହଉ ହଉକା ତ ତାପରେ ଏମିତି ସ୍ୱପ୍ନ ଥିଲା। ତ ଏମିତି ଷ୍ଟେଜ ପ୍ରୋଗ୍ରାମ କରୁ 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 ତାପରେ ଏମିତି ଗୋଟେ ଗୋଟେ ଶୋ ଆସିଲା ପପୁ ସାରଙ୍କର, ଯୋଉଟା କି ଗାଁ ଆଖଡ଼ା। ତ ଗାଁ ଆଖଡ଼ା ଅଡିସନ ଯାଇଥିଲି, ଅଡିସନରେ ବି ସିଲେକ୍ସନ ହେଲି। Second round, first round, second round, second round selection ହେଲା ପରେ ଗାଁ ଆଖଡ଼ା ଅଚାନକ ବନ୍ଦ ହେଇଗଲା। ତାପରେ ପୁଣି ଯାହା ଥିଲି ପୁଣି ସେୟା, ସେଇଠୁ ଡାଉନ ହେଇଗଲି। ତ ଡାଉନ ମାନେ କଣ, ମାନେ ପୁଣି ଆସିକି ମାନେ ଗାଁରେ ଏମିତି ଅଭିନୟ କଲି, ବୁଝିପାରିଲେ କି? ତ ସେଇଟା ହଉଛି କଥା। ତ ଏମିତି ଚାଲିଥିଲା ଷ୍ଟ୍ରଗଲ। ତାପରେ ଆମର ସାଥ ଦେଲେ ଆମର ସଞ୍ଜୟ ଭାଇ, ଯିଏକି ଆମର ଏବେ ଓଡ଼ିଆ ପବ୍ଲିକ ଟିଭି ଆଉ ଆମର ଅଲିଉଡ ଓଡ଼ିଶା ବୋଲି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଇଥିରେ ମତେ ସୁଯୋଗ ଦେଲେ। ତ ଓଡ଼ିଆ ପବ୍ଲିକ ଟିଭି ଆମେ ଆମର ଚଲଉଥିଲୁ କମେଡି ପ୍ରପୋଜାଲରେ। ତାପରେ ଏମିତି ଆସ୍ତେ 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 ତାପରେ ଆମେ ମାନେ ଡିସ୍କସନ କରିକି ଆମେ ଗୋଟେ ଆମର ଅଲିଉଡ ଓଡ଼ିଶା ନାମକ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲୁ, ଯୋଉଥିରେ କି ମାନେ ସବୁ ଷ୍ଟାଫ ମିଶିକି ଆମେ କାମ କରିପାରିବୁ ଭଲସେ। ତ ସେଇଠୁ ଇନ୍ସପାୟାର ହେଇକି ତାପରେ ଆମର ଲୁଲୁ ସାର୍ ଜଣେ ଅଛନ୍ତି ଭୁବନେଶ୍ୱରରେ। ତ ଲୁଲୁ ସାର୍ ମତେ କହିଲେ କି ଆଉ ତୁ ଭୁବନେଶ୍ୱର ଯିବୁ, ପାଠ ବି ପଢିବୁ ଆଉ କଣ ଯେ ଆକ୍ଟିଂ ବି କରିବୁ। ତ ତୁ ଯଦି କହିବୁ ତ ଚାଲ। ତ ତାପରେ ମୁଁ ତାପରେ ଦେଖ ତାଙ୍କ ସହ ଆପଣ ବି ଯାଇଥିଲେ? ହଁ, ମୁଁ ଯାଇଥିଲି। ଯେହେତୁ ମତେ ଆକ୍ଟିଂ ର ସ୍କିଲ୍ ମିଳିବ ହେଲା, ଆକ୍ଟିଂ ର ସ୍କିଲ୍ ମିଳିବ ତ ଟିଭି ପରଦାରେ ବାହାରିବି। ଏତେ ବଡ ଆଚିଭମେଣ୍ଟ ମୁଁ କଣ ପାଇଁ ହାତ ଛଡା ହାତ କଣ ଛଡା ପାଇଁ କରିବି? ହଁ, ତ ସେଥିପାଇଁ ମୁଁ ଲୁଲୁ ସାରଙ୍କ ସହିତ ପଳେଇଥିଲି। ତ ଯାହା ଫଳରେ କି ଲୁଲୁ ସାରଙ୍କ ସହ ପଳେଇଲା ପରେ ମୋର ଗିରିଜା ଭାଇଙ୍କ ସହିତ ମାନେ ଭେଟ ହେଇଥିଲା। ସମ୍ପର୍କଟି ଗଢି ଉଠିଲା। ତ ଗିରିଜା ଭାଇଙ୍କ ସହିତ ମୋର ପ୍ରଥମ ମାନେ କମେଡି ଶୋ ଆରମ୍ଭ କରିଥିଲି ମୁଁ। ଏଇ ସବୁ ବ୍ଲଗ ବ୍ଲଗ ପଛରେ ଆରମ୍ଭ କଲି, ବ୍ଲଗ ପଛରେ ଆରମ୍ଭ କଲି। ବାକି ମୁଁ ଆଗରୁ କମେଡି କରୁଥିଲି, ମାନେ ଡ୍ୟାନ୍ସ ପ୍ରୋଗ୍ରାମ କରୁଥିଲି, ଡ୍ୟାନ୍ସ ପ୍ରୋଗ୍ରାମରେ ଏଙ୍କରର ଥିଲି, ଏଙ୍କରର। ମୁଁ ଜଣେ ଏଙ୍କରର ଥିଲି, ଛୋଟ ମୋଟ ଏଙ୍କରର ହେଲା। ତ ଏଙ୍କରିଂ କରୁ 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 ତାପରେ ମୁଁ ଆମର କମେଡି କମେଡି କଲି ହେଲା। ଗିରିଜା ପଣ୍ଡା ଯୋଉ ୟୁଟ୍ୟୁବ ଚ୍ୟାନେଲ ତାଙ୍କର ଅଛି, ଗିରିଜା ଭାଇ, ଯୋଉଟା କି ଆପଣ ମାନେ କାକା ନାମରେ ଜାଣିଛନ୍ତି। ତ କାକାଙ୍କ ସହିତ ମୋର ପ୍ରଥମ ମାନେ କମେଡି କଲି। ତ ଆସ୍ତେ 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 ଲୋକ ପରିଚୟ ହେଲେ, ଏମିତି ଚାଲିଲା ଆଉ। ଆଚ୍ଛା, ତାପରେ ଆପଣ ଯେତେବେଳେ ଫାଷ୍ଟ ୟୁଟ୍ୟୁବ ଷ୍ଟାର୍ଟ କରିଥିଲେ, ତ ୟୁଟ୍ୟୁବ ର ଆର୍ନିଂ କେମିତି କରିଥିଲେ? କେତେ ଟଙ୍କା ଆର୍ନିଂ କରିଥିଲେ ଆପଣ ୟୁଟ୍ୟୁବ? ଦେଖନ୍ତୁ, ୟୁଟ୍ୟୁବ ଟା ମାନେ କଣ ଯେ ମତେ ବହୁତ ଜଣ କହୁଥିଲେ ଯେ ତୁ ତ ମାନେ ନେମ୍ ଫେମ୍ ହେଇଗଲାଣି, ତୁ ୟୁଟ୍ୟୁବ ଚ୍ୟାନେଲ ଖୋଲିଦେ। ତାପରେ ଏମିତି ମତେ କମେଡି ଶୋ ଆସୁଥିଲା, ତ ମୁଁ ଆଉ ହାତ ଛଡା କରିବା ପାଇଁ ଚାହୁଁନଥିଲି। ତାପରେ ଆଉ ଗୋଟେ କଥା ହଉଛି, ଏବେ ତ ଆପଣମାନେ ଜାଣିଛନ୍ତି ଯେ ୟୁଟ୍ୟୁବ ୟୁଟ୍ୟୁବ କରିବା ମାନେ କେତେ କଷ୍ଟ ହେଲା। ତ ତାକୁ ମାନେ ଇଏ କଣ, ଭିଡିଓ ସୁଟ୍ କର, ତାପରେ ଏଡିଟ କର, ତାପରେ ଏଡିଟ କରିକି ଅପଲୋଡ କର, ସେଟା ବି ପୁଣି ଯଦି ଷ୍ଟ୍ରାଇକ୍ ଫାଇକ୍ ପଡିଗଲା ସେଟା ବି। ମୁଁ ଏତେ କିଛି ଜାଣି ବି ନଥିଲି ୟୁଟ୍ୟୁବ ୟୁଟ୍ୟୁବ ବାବଦରେ, ତ ଏତେ ସବୁ ଜାଣିନଥିଲି। ତ ମତେ ସମସ୍ତେ କହୁଥିଲେ, "ୟୁଟ୍ୟୁବ ଖୋଲ, ୟୁଟ୍ୟୁବ ଖୋଲ, ୟୁଟ୍ୟୁବ ଖୋଲ।" କିନ୍ତୁ ମୁଁ ୟୁଟ୍ୟୁବ ଖୋଲିବାର ଥିଲା, କିନ୍ତୁ ମାନେ ମୋର ସେତିକି ମାନେ ଇଏଟା ନଥିଲା, ବୁଝିପାରିଲେ କି? ତ ମୁଁ ସେଥିପାଇଁ ୟୁଟ୍ୟୁବ ଖୋଲି ନଥିଲି, କିଛି ଜାଣିନଥିଲି। ତାପରେ ମତେ ସପୋର୍ଟ କଲେ ଆମର ସଞ୍ଜୟ ଭାଇ, କହିଲେ କି ନିଜର ଗୋଟେ ବ୍ଲଗ୍ସ ଚ୍ୟାନେଲ ଖୋଲ। ତାପରେ ମୁଁ ମ୍ୟାରେଜ କଲି। ମ୍ୟାରେଜ ପରେ ତାପରେ ମୁଁ ଭାବିଲି କି ତ ଇନକମ୍ ସୋର୍ସ କିଛି ନାହିଁ। ତ ଇନକମ୍ ସୋର୍ସ ଅଛି, ନାହିଁ କାହିଁକି? ତ ଯଦି ମୁଁ କମେଡି କରିବି, ତ ଗୋଟେ ଦିନ କମେଡି କରିଦେଲେ ଆଉ କେତେ, ଆଉ 29ଟା ଦିନ ମୁଁ ଭୋକିଲା ରହିବି, ମୋ ଫ୍ୟାମିଲିକୁ କେମିତି ପୋଷିବି? ତ ସେଥିପାଇଁ ଯାହା ବି ହଉ, ୟୁଟ୍ୟୁବ ପ୍ରପୋଜାଲରେ ଗୋଟେ ୟୁଟ୍ୟୁବ ଗୋଟେ ଖୋଲିଲି, ଚ୍ୟାନେଲ ଖୋଲିଲି। ତ ଚ୍ୟାନେଲ ମୋର ହ୍ୟାଣ୍ଡେଲ କଲେ ଆମର ସଞ୍ଜୟ ଭାଇ। ଆସ୍ତେ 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 ସିଏ ମତେ ମାନେ କହିଲେ ଯେ ଏମିତି ଏମିତି କର, ସେମିତି ସେମିତି କର। ତ ତାଙ୍କ ପାଖରୁ ଇନ୍ସପାୟାର ହେଇକି ମୁଁ କିଛିଟା କାମ ଶିଖିଲି, ଏଡିଟ ଶିଖିଲି। ହଁ, ଏଡିଟ ଶିଖିକି ଅପଲୋଡ କେମିତି କରାଯାଏ, ସବୁ କିଛି। ମାନେ ଦେଖନ୍ତୁ, ମାନେ ପ୍ରଥମରୁ ଆପଣ କିଛି ଶିଖିକି ଆସିନଥିବେ। ଆଜ୍ଞା ଆଜ୍ଞା ସବୁ କିଛି ମାନେ ଶିଖିବା ପାଇଁ ପଡିବ। ତ ସବୁ କିଛି ଶିଖିଲା ପରେ ତାପରେ ଯାଇକି ମୁଁ ମାନେ ୟୁଟ୍ୟୁବ ଟାକୁ ଭଲସେ ଚଲେଇ ପାରିଲି ଆଉ। ତ ସେଇଟା ହଉଛି କଥା। ଆଚ୍ଛା, ମାନେ ମୋର ପଚାରିବାକୁ ଗଲେ ଭାଇ, ଆପଣଙ୍କର ୟୁଟ୍ୟୁବ ଛଡା ଆଉ ଆଉ କିଛି ଆଉଟ ସୋର୍ସ ଅଛି? ଦେଖନ୍ତୁ, ଆଉଟସୋର୍ସ ତ ସମସ୍ତଙ୍କର ଥାଏ। ବାକି ୟୁଟ୍ୟୁବ ଅଛି, ଆଉ ଇନଷ୍ଟାଗ୍ରାମ ବି ଚାଲିଛି, ଆଉ ତାପରେ ଅଦର ବିଜନେସ ହଉଛି ବାପାଙ୍କର ଗାଡି ଅଛି, ତ ଗାଡି ବୁଝାବୁଝି ଚାଲିଛି ସବୁ ଆଉ। ଦର୍ଶକ ମାନଙ୍କର ଗୋଟେ ପ୍ରଶ୍ନ ରହିଯାଇଛି, ମୁଁ ସେଟା ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଜଣେ ବିଗିନର ପିଲା ଯିଏକି ୟୁଟ୍ୟୁବ ଷ୍ଟାର୍ଟ କରିକି ସେ ଟଙ୍କା ଇନକମ କରିପାରିବ, ୟୁଟ୍ୟୁବର କ୍ୟାରିୟର ଷ୍ଟାର୍ଟ କରିପାରିବ? ନିହାତି ଭାବରେ ଯେ ମୁଁ ଗୋଟେ କଥା କହିବି ଯେ ୟୁଟ୍ୟୁବ କୁ ଯଦି ଆମେ ଚାହିଁବା, ଏବେ ଏବିକା କଥା କହୁଛି, ୟୁଟ୍ୟୁବ କୁ ଯଦି ଚାହିଁବା, ଯଦି ସଠିକ ଭାବରେ ଆପଣ ମାନେ ତୁଲେଇ ପାରିବେ, ୟୁଟ୍ୟୁବ ୟୁଟ୍ୟୁବ କୁ ଯଦି ଆପଣ ମାନେ ସଠିକ ଭାବରେ ୟୁଟ୍ୟୁବ କୁ ଜାଣିଯିବେ, ୟୁଟ୍ୟୁବ ରେ କାମ କଣ, ୟୁଟ୍ୟୁବ ଟାକୁ ଯଦି ସଠିକ ଭାବରେ ଆପଣ ମାନେ ତୁଲେଇ ଦେବେ, ତାହେଲେ ସିଏ ହେଇଯିବ। ବଟ୍ ୟୁଟ୍ୟୁବ କୁ ଏବେ ମାନେ ଚାହିଁକି କିଛି କରିପାରିବନି, ଅଦର ବିଜନେସ ଗୋଟେ କିଛି ରଖିବା ନିହାତି ଦରକାର। ଆଚ୍ଛା, ତ ଆମେ ରିସେଣ୍ଟଲି ଏବେ ଜାଣିବାକୁ ପାଇଲୁ ଆପଣଙ୍କର ଗୋଟେ ବେବି ହେଇଛି। ଆଜ୍ଞା। ତ ଆପଣ କଣ ଚାହୁଁଥିଲେ, ପୁଅ କି ଝିଅ, ନା ଭାଉଜ ବି କଣ ଚାହୁଁଥିଲେ, ପୁଅ କି ଝିଅ? ତ ଦି ଜଣଙ୍କର କନଭରସେସନ କଣ ହେଇଥିଲା, ଲାଷ୍ଟରେ କଣଟେ ହେଇଛି? ଦେଖନ୍ତୁ, ପୁଅ ହଉ କି ଝିଅ ହଉ, ସେଟା ହଉଛି ଭଗବାନଙ୍କର ଦାନ। ଓକେ। ଆଜ୍ଞା ଆଜ୍ଞା ତ ପୁଅ ହଉ କି ଝିଅ ହଉ, ସେଟା ହଉଛି ଭଗବାନଙ୍କର ଦାନ। ଯାହା ଦେଲେ ବି ଆମେ ଖୁସି ହଉଥିଲୁ, କିନ୍ତୁ ଆମେ ଏତିକି ଚାହୁଁଥିଲୁ, ଯାହା ହଉ ଗୋଟେ ଭଲରେ ହେଇଯାଉ। ତ ଯାହା ବି ହେଇଛି ଭଲରେ ବି ହେଇଛି। ମୋ ପୁଅଟିଏ ହେଇଛି, ତା ନାଁ ହଉଛି ଦିଗ୍ବିଜୟ ଆଉ ନିକ୍ ନେମ୍ ହଉଛି ଅଂଶୁମାନ। ଆଚ୍ଛା, ତ ଆପଣଙ୍କୁ ସବୁଠୁ ବେଷ୍ଟ କୋଉଟା ଲାଗେ, ଯେ ଆକ୍ଟିଂ ସ୍କିଲ୍ ଟା ଭଲ ଲାଗେ ନା ଜବ, ମାନେ ଜବ ଇଏଟା ଭଲ ଲାଗେ, ନା ଆଉ କୋଉଟା ଭଲ ଲାଗେ ଆପଣଙ୍କୁ? ଦେଖନ୍ତୁ, ମୋର ପ୍ରଥମରୁ ମାନେ ଇଚ୍ଛା ଥିଲା କି ମୁଁ ଆକ୍ଟିଂ କରିବି। ପାଠରେ ପାଠରେ କେତେ 10 କ୍ଲାସ ପର୍ଯ୍ୟନ୍ତ ଭଲ ଭଲ ଜ୍ଞାନ ଥିଲା। ଭଲ ଜ୍ଞାନ ଥିଲା ମାନେ କଣ, ମାନେ ମୁଁ ଯଦି ମାନେ ପାଠ ପଢିବା ପାଇଁ ବି ବସିଥିବି, ଯଦି ଯଦି ବକ୍ସ ବାଜିଗଲା, ମୋର ସେଠି ସରିଗଲା ହେଲା। ମାନେ ପାଠ ପ୍ରତି ଇଣ୍ଟରେଷ୍ଟ ନାହିଁ ଯେତିକି ଆକ୍ଟିଂ ସେଠି ପ୍ରତି। ସରିଗଲା ମାନେ ବୁଝିପାରିଲେନି ଆଜ୍ଞା। ମାନେ ଦେଖନ୍ତୁ, ମୁଁ ପାଠ ପଢିବାରେ ବସିଛି, ଯଦି ସେଇଠି ସାଉଣ୍ଡ ବାଜିଗଲା, ତାପରେ ବହି ବସ୍ତାନିକି ପଛରେ ରଖିକି ମୁଁ ଆଗେ ସେଠି ଡିଆ ମାରିବାଟା ଫାଇନାଲ। ଆକ୍ଟିଂ ଟା ମୋର ଆଗରେ ଅଛି, ପାଠ ପଢାଟା ମୋର ପଛରେ ଅଛି। ବୁଝିପାରିଲେ? ଆଚ୍ଛା। ହଁ। ତ ମୋ ପଚାରିବାର ମାନେଟା ଏଇଆ କି ତ ଆପଣଙ୍କର ପୁଅଟି ହେଇଛି, ତ ତାକୁ କୋଉ ଲାଇନ ରେ ଆପଣ ଛାଡିବା ପାଇଁ ଚାହିଁବେ, ଆକ୍ଟିଂ ସ୍କିଲ ରେ ହଉ ନା ଜବ ପ୍ରପୋଜାଲ ରେ ହଉ, ମାନେ କୋଉ ରାସ୍ତାରେ ଆପଣ ଛାଡିବା ପାଇଁ ଚାହିଁବେ? ଦେଖନ୍ତୁ, ଯେହେତୁ ମୁଁ ଏତେ ବାଟ ପର୍ଯ୍ୟନ୍ତ ଯାଇନି, ଏ ଯୋଉ କ୍ୱେଶ୍ଚନ ଟା ଆପଣ ମତେ ପଚାରିଲେ, ସେଥିରେ ଆନ୍ସର ହଉଛି ଯେ ପୁଅ ଆଗେ କଣ ଚାହୁଁଛି, ସେଇଟା ମୁଁ ଆଗେ ଦେଖିବି। ଯଦି ମୋ ପୁଅ ପାଠ ପଢିବା ପାଇଁ ଚାହିଁବ, ତ ମୁଁ ପାଠ ପଢାରେ ତାର କଣ କଣ ସବୁ ମାନେ ଇନଷ୍ଟ୍ରୁମେଣ୍ଟ ଦରକାର ହବ, କଣ ସବୁ ହବ, ମୁଁ ତାକୁ ମାନେ ପାଠ ପଢା ଲାଇନରେ ନେବି। ଆଉ ଯଦି ତାର ଡ୍ୟାନ୍ସ ଡ୍ୟାନ୍ସ ଯଦି ଭଲ ହବ, ତ ଡ୍ୟାନ୍ସ ଆଡକୁ ତାକୁ ନେବି। ତ ଆକ୍ଟିଂ ଯଦି ଭଲ ହବ, ତାକୁ ଯୋଉଟା ସୁଇଟେବୁଲ ଲାଗିବ, ମୁଁ ସେଇ ସେଇ ଇଏ କାମଟା କରିବି। ଆଚ୍ଛା ଭାଇ, ଆପଣ ଇନଷ୍ଟାଗ୍ରାମରେ ହଉ କିମ୍ବା ୟୁଟ୍ୟୁବରେ ହଉ, ଲୋକମାନେ ତ ପଜିଟିଭ କମେଣ୍ଟ ବି ଦଉଥିବେ, ନେଗେଟିଭ କମେଣ୍ଟ ବି ଦଉଥିବେ। ତ ସେଇ ନେଗେଟିଭ କମେଣ୍ଟକୁ ଆପଣ କୋଉ ୱେରେ ନିଅନ୍ତି? ଦେଖନ୍ତୁ, ଯୋଉମାନେ ବି ପଜିଟିଭ କମେଣ୍ଟ ଦଉଛନ୍ତି, ସେମାନେ ମୋ ଭଲ ପାଇଁ ଦଉଛନ୍ତି। ଆଉ ଯୋଉମାନେ ବି ନେଗେଟିଭ କମେଣ୍ଟ ବି ଦଉଛନ୍ତି, ସେମାନେ ବି ମୋ ଭଲ ପାଇଁ ଦଉଛନ୍ତି। ଆଉ ପଚାରୁନାହାନ୍ତି କଣ ପାଇଁ, ମାନେ ଭଲ ପାଇଁ କହିଲେ। ସେଇଟା ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ କଣ ପାଇଁ? ଯେ ଦେଖନ୍ତୁ, ମାନେ ନେଗେଟିଭ କମେଣ୍ଟ ଏଥିପାଇଁ ଦଉଛନ୍ତି, ମୋର କିଛି ଭୁଲ ଥିବ, ତ ସେଥିପାଇଁ ସେମାନେ ମତେ ନେଗେଟିଭ କମେଣ୍ଟ ଗୋଟେ ଦେଲେ। ତ ମୁଁ ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି ଆଉ ସେଟା ସୁଧାରିବି ସୁଧାରିବି ସୁଧାରି ପାରିବି ମଧ୍ୟ। ତ ସେଥିପାଇଁ ସେମାନେ ମତେ ନେଗେଟିଭ କମେଣ୍ଟ ଦେଲେ, ମୁଁ ଆଗକୁ ଆଉ ଟିକେ ମାନେ ଜଗି ରଖି କାମ କରିବି ବୋଲି ତ ସେମାନେ ମତେ ନେଗେଟିଭ କମେଣ୍ଟ ଦଉଛନ୍ତି, ଯାହାଦ୍ୱାରା କି ମୁଁ କାମଟାକୁ ଆଉ ଟିକେ ଶିଖିପାରିବି କି ଯୋଉ କାମଟା କରୁଛି ଭଲସେ କରିପାରିବି। ତ ଏଇଟା ମତେ ସୁଇଟେବୁଲ ଲାଗେ। ଆଚ୍ଛା ଭାଇ, ଆମେ ଦେଖିଛୁ ଆପଣ ଯୋଉ ପ୍ରଥମେ ଡ୍ୟାନ୍ସ ପ୍ରୋଗ୍ରାମରେ ଡ୍ୟାନ୍ସ କରନ୍ତି, ତ କେତେ ଟଙ୍କା ପ୍ରଥମେ ଇନକମ କରିଥିଲେ? ଦେଖନ୍ତୁ, ମୋର ପିଲାବେଳୁ ମାନେ ଡ୍ୟାନ୍ସ ପ୍ରୋଗ୍ରାମରେ ଥିଲି, ମାନେ ଡ୍ୟାନ୍ସ ଗ୍ରୁପରେ ଗୋଟେ ଥିଲି। ତ ପିଲାବେଳୁ ଇଚ୍ଛା ଥିଲା କି ମୁଁ ଗୋଟେ ମାନେ ଯାହା ବି ହେଲେ ଗୋଟେ କଳାକାର ହେବି। ତ ଗାଁ ଗହଳି ଡ୍ୟାନ୍ସ କଲେ ତ ମୁଁ ସେଇଠି ଷ୍ଟେଜ ଉପରକୁ ପଳେଇଯାଏ। ଆଉ ମୋର ପ୍ରଥମ ପେମେଣ୍ଟ ଆସିଥିଲା, ଯୋଉଟା କି ଆପଣ ମାନେ ଶୁଣିଲେ ହସିବେ, କିନ୍ତୁ କହିଦେବା କଥା ଯେହେତୁ ଆପଣ ମାନେ ପ୍ରଶ୍ନ କଲେ। ତ ମୋର ପ୍ରଥମ ମାନେ ପଇସା ପାଇଥିଲି ମୁଁ 30 ଟଙ୍କା ହେଲା। 30 ଟଙ୍କାରେ ହିଁ ମୁଁ ମୋର ମାନେ ମତେ ସେତେବେଳକୁ 30,000 ଭଳିଆ ଲାଗୁଥିଲା ହେଲା। ଆଚ୍ଛା ଲିପୁନ ଭାଇ, ଆପଣ ଯୋଉ ଯାଇଥିଲେ ଗାଁ ଆଖଡାକୁ, ସେଠି ପପୁ ପମ୍ପମ ସାର୍ ଙ୍କୁ ଆପଣ ଗୋଟେ ବଢିଆ ଡାଇଲଗ ଟେ କହିଥିଲେ, ଯୋଉଟା କି ବହୁତ ଭାଇରାଲ ହେଇଥିଲା। ଆମ ଦର୍ଶକ ମାନଙ୍କ ପାଇଁ ଟିକେ ସେଇ ଡାଇଲଗ ରୁ ପଦ ଯଦି ଆପଣଙ୍କ ପାଖରୁ ହେଇଥାନ୍ତା, ତ ଆମେ ନିହାତି ଶୁଣିବାକୁ ଚାହିଁବୁ। ନିଶ୍ଚୟ ଭାବରେ, ଷ୍ଟାର୍ଟ କରିବା। ଆଜ୍ଞା। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡିରେ କଣ ଫଳୁଛି, କିଏ କୋଉ ଚାଉଳର ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କର ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଆମ ଠିପିଆ କର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ତମକୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ଦାପୁରି ଷ୍ଟ୍ରେଟ୍ ସିଧା ନୁହେଁ, ଜମାରୁ ବଙ୍କା। ସେଇଥିପାଇଁ ଆମକୁ କହନ୍ତି ବାଳୁଙ୍ଗା ଟୋକା। ଇଦಂ ବିଛୁଆତି ଗୋତ୍ରସ୍ୟ ବାଇଣ୍ଡକ କର୍ମକାଣ୍ଡ ନମ ବାଳୁଙ୍ଗାୟ ସ୍ୱାହା। ଆଚ୍ଛା ଲିପୁନ ଭାଇ, ଆପଣ ଗିରିଜା ସାର୍ଙ୍କ ସହ ଗୋଟେ ଭିଡିଓ କରିଥିଲେ, ଯୋଉଟାରେ କି ସେ ଡାଇଲଗ ଟି ବହୁତ ଭାଇରାଲ ହେଇଥିଲା। ତ ସେଇ ଡାଇଲଗ ରୁ ପଦେ କିଛି ଯଦି ହେଇଥାନ୍ତା? ଆଜ୍ଞା, ତ ସେ ଡାଇଲଗ ଟା ହଉଛି ଏବିସିଡି ରୁ ଆରମ୍ଭ ହେଲା। ଆଜ୍ଞା ଆଜ୍ଞା ମାନେ ଏ ଫର, ମୋ ବାପା ପଚାରିବେ, ମାନେ ଗିରିଜା ପଣ୍ଡା, ମାନେ ଯିଏ କାକା, ସିଏ ମତେ ପ୍ରଶ୍ନ ପଚାରିବେ, ଏ ଫର ଆସ୍କା ଫଟି, ବି ଫର ବଡ ଭାଇଜର ମ୍ୟାଗ୍ନମ, ସି ଫର ଛୋଟ କ୍ୟାଟ ମଦ, ଡି ଡକ୍ଟର ଚଏସ୍। ଏମିତି ଚାଲିଥିଲା ଆଉ ଏଇଟା ବଡ ଜୋର ଭାଇରାଲ ହେଇଥିଲା। ଆଜ୍ଞା ଆଜ୍ଞା ହଁ। ତ ଦୁର୍ଭାଗ୍ୟବଶତଃ ଆମେ ଅନୁ ଭାଉଜଙ୍କ ପାଖରେ ପାଇଲୁନି। ତ ନେକ୍ସଟ ଏପିସୋଡ ରେ ଆମେ ଲିପୁନ ଭାଇ ୱିଥ ଅନୁ ଭାଉଜଙ୍କୁ ଦେଖିବାକୁ ପାଇବୁ। ତ ଆସୁଛି ଦର୍ଶକ ବନ୍ଧୁ, ଦେଖା ହବ ନେକ୍ସଟ ଏପିସୋଡ ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।